আমার হায়দার নাটকের ସେ ଡାଇଲଗ ରାମ ଲକ୍ଷ୍ମଣ ଜଡ଼ିତ ଦେଖ କ'ଣ ହଉଛି ଆଜ୍ଞା ଆଜ୍ଞା ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା ତାହେଲେ ସେମାନେ ମତେ ମାରିଦେବେ ତୁ ସିଧା ଉପରକୁ ଯିବୁ ହରମ ଚଦା କିନ୍ତୁ କାହିଁକି କ'ଣ ପାଇଁ ଜାଣିନୁ ଆଉ କେମିତି ଜାଣିବୁ ହେଲେ ମୁଁ ତତେ ଠିକ ଚିହ୍ନିଛି ତୁ ଅଛୁ ସେଇ ଟଙ୍କା ମୋ ଗ୍ୟାଙ୍ଗର 10ଟା ଟଙ୍କାକୁ ମାରି ମେଡିକାଲ ପଠେଇଥିଲୁ ଆଜ୍ଞା ସେମାନେ ଭୁଲ କରିଥିଲେ ତୁ କିଏ ବେ ପଲିଟିକାଲ ବିଚାର କରି ତୁ କିଏ ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି ନାଇଁ ମୁଁ ସେମିତି କେହି ନୁହଁ ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ ଖରାପ ବ୍ୟବହାର କରୁଥିଲେ ଚାଷ ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ କାଖେଇଯିବେ ଗେଲ ହେବେ ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ ଯିଏ ନୀରବ ରହିଲା ସେ ବଞ୍ଚିଯିବ ଯିଏ ଫଡଫଡ ହେଲା ଉପରକୁ ଗଲା ତୋର କାଇଁ ଫାଟୁଛି କାହିଁକି ନା ଆଇଦର ବି କୋଉ ମାର ପୁଅ କୋଉ ବହେନର ଭାଇ କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ ଆଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା ଆଉ ଯେ ନାରୀ ଜାତିକୁ ସମ୍ମାନ କରେ ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ ସେଇ ସାମ୍ନା କବାଟ ଦେଇକି ଆସେ ଚିହ୍ନିଛୁ ବାବା ଚିହ୍ନିଛୁ अबे फोन पकेगा तो आगे देख तो सामने किए थी आई थी राज धन्यवाद थैंक यू